ଦୁଇଟି ବେଙ୍ଗକୁ ଦଳିଦେଲା ମଟର ସାଇକେଲ। ଗୁରୁତର ଅବସ୍ଥାରେ ସେମାନଙ୍କୁ କୁଟ୍ରାପାଲି ବଡ଼ ମେଡିକାଲରେ ଭର୍ତ୍ତି କଲେ ଆଞ୍ଚଳିକ ଲୋକ। ଏଥର ବର୍ଷା ନ ହେଉଥିବାରୁ ମରୁଡ଼ିର ଆଶଙ୍କା ବଢ଼ିବାରେ ଲାଗିଛି, କିନ୍ତୁ କିଛି ଲୋକ ହାର ନ ମାନି ପାଣିପାଗ ଜରିଆରେ ଚାଷ କରିବାର ଦେଖିବାକୁ ମିଳିଛି। ରାଜନୀତିକୁ ଓହ୍ଲାଇଲେ ପୁରୁଣା ଟିକ୍ଟକ୍ ଷ୍ଟାର ତେରି ପ୍ୟାରି ପ୍ୟାରି ଦୋ ଆଖିଆ। କୁକୁର କିଡ଼ନାପିଂ ଗ୍ୟାଙ୍ଗର ପର୍ଦ୍ଦାଫାଶ, ଦୁଇ ଗିରଫ ଦୁଇ ଫେରାର। ଇନଷ୍ଟାଗ୍ରାମରେ ଫଲୋଅର୍ ନ ବଢ଼ିଥିବାରୁ ଦୁଇ ଯୁବକଙ୍କ ଆତ୍ମହତ୍ୟା। ସୋସିଆଲ ମିଡ଼ିଆରେ ଏହାକୁ ନେଇ ଢେର ଚର୍ଚ୍ଚା। ସଫଲ ଓ ପାନଭାର ଖାଇ ପ୍ରାୟ 90 ଜଣ ଗୁରୁତର। କିଛି ଲୋକଙ୍କ କହିବା ଅନୁସାରେ ଭୀମରର ବି ହାତ ରହିଛି। ପତ୍ନୀ ୱାଇଫାଇ ନ ଦେଇଥିବାରୁ ପତି ପତ୍ନୀ ମଧ୍ୟରେ ଡିଭୋର୍ସ। ପତ୍ନୀ ଭାଙ୍ଗ ଗୁଡ଼ାଖୁ ଖାଉଥିବାରୁ ଆରୋପ ବି ଆଣିଲେ ପତି। କାଚି ଲୋକେ ମାନୁଛନ୍ତି ଅନ୍ତର୍ଜାତୀୟ ବାଟିଲେ, ଅନେକ ଲୋକ ରାଜରାସ୍ତାକୁ ଓହ୍ଲାଇ ବାଟି ଖେଳିଲେ। ରୂପା ସୁନା ଓ ହୀରାକୁ ତଳେ ପକାଇ ପେଟ୍ରୋଲ ଦର ଆଗକୁ ବଢ଼ି ଚାଲିଛି। ଲିଟର ପ୍ରତି ପ୍ରାୟ 2 ଲକ୍ଷ ଟଙ୍କାକୁ ଛୁଇଁଲା ପେଟ୍ରୋଲ।